ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ତ ସକାଳୁ ସକାଳୁ ବାବୁର ସ୍କୁଲ ଅଛି, ତ ସେ ଶୋଇଛି। ତାକୁ ଉଠେଇଲା ବେଳକୁ ସେ ଏମିତି ଡ୍ରାମା କରେ ସବୁଦିନ। ମାନେ ଯେତେ ବି ତାକୁ ଉଠେଇବ, ସେ ସବୁବେଳେ ଡ୍ରାମା ହିଁ କରୁଥାଏ। ବହୁତ ମୁସ୍କିଲରେ ତାକୁ ଉଠେଇବା ପରେ ସେ ଉଠିକି ବସିଯାଇଛି ଆଉ ମୋତେ ଚିଡ଼ଉଛି, "ମାମା।" ତ ମୁଁ ଏଠି ଆସିଯାଇଛି ମୋ କିଚେନ୍କୁ। ଏଇଟା ହେଉଛି ମୋ ଛୋଟ କିଚେନ୍, ଯେଉଁଠିକି ମୁଁ ଦିନ ସାରା, ମାନେ ଅଧିକ ଟାଇମ୍ ମୋ ଆପଣମାନେ ବୋର୍ ହେବେନି ବୋଲି ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ପାର କରିଦେଉଛି। ତ ଏଇଠି ମୁଁ ବସେଇ ଦେଇଛି ଚା, ଆଉ ଚା ବସେଇ ଦେବା ପରେ ମୋର ଆଉ ଯାହା କାମ ଅଛି, ମୁଁ ଯାଉଛି ସେଇଟା କରିବା ପାଇଁ। ତ ବାହାରକୁ ଆସିକି ଦେଖୁଛି ତ ବାବୁ କରୁଥିଲା ବ୍ରସ୍। ମୁଁ ତାକୁ କହିଲି, "ତ ବ୍ରସ୍ଟା ଦେଖ, ଠିଆ ବି ହେଉଛି।" ତାକୁ ଠିଆ କରିକିନା ତାକୁ ଦେଖେଇଲି ଆଉ ତାପରେ ଗଲି ରୁମ୍କୁ। ରୁମ୍କୁ ଯାଇକି କଲି ବେଡ଼୍ ଠିକ୍। ତ ବେଡ଼୍ ଠିକ୍ କରିସାରିଲା ପରେ ଏବେ ଯାଉଛି ମୁଁ ପୁଣି ଥରେ କିଚେନ୍। କ'ଣ ପାଇଁ ନା ମୁଁ ଗ୍ୟାସ୍ରେ ରଖିଥିଲି ଚା। ତ ଚାଲନ୍ତୁ ଦେଖିବା ମୋ ଚା ହେଲା କି ହେଇନାହିଁ। ତ ଜଲ୍ଦି ଜଲ୍ଦି ମୁଁ ଯାଉଛି। ଆସିକି ଦେଖୁଛି ତ ଚା ପୁରା ମୋର ହେଇଯାଇଛି ରେଡ଼ି। ତ ଜଲ୍ଦି ଜଲ୍ଦି ମୁଁ ଗ୍ୟାସ୍ଟାକୁ ଅଫ୍ କରିଦେଲି ଆଉ ଏବେ ଯିବି ପୁଣି ଥରେ ରୁମ୍କୁ। ରୁମ୍କୁ ଯାଇକି ଝାଡ଼ୁ ମାରି ଦେଇଥିଲି, ତ ଏବେ ମାରୁଛି ମୁଁ ପୋଛା। ଆପଣମାନେ ଟିକେ ବି ବୋର୍ ହେବେ ନାହିଁ, ସେଥିପାଇଁ ମୁଁ ଭିଡ଼ିଓଟିକୁ ଫାଷ୍ଟ କରିଦେଇଛି, ମାନେ ଜଲ୍ଦି ଜଲ୍ଦି କାମ ହେଇଯାଉଛି। ତ ଏବେ ଯାଉଛି ମୁଁ ବାହାରକୁ। ପୋଛା ମାରି ସାରିବା ପରେ ବାବୁ ଖାଉଥିଲା ଚା ବିସ୍କିଟ୍। ଚା ବିସ୍କିଟ୍ ଖାଇସାରିବା ପରେ ତାର ହେଲା ଡ୍ରେସ୍ ଚେଞ୍ଜ। ଡ୍ରେସ୍ ଚେଞ୍ଜ, ତ ଯେତେ ଜଣଙ୍କର ବି ଛୋଟ ଛୁଆ ଘରେ ଥିବ ନା, ସେମାନେ ଏବେ ମୋ ସିଚୁଏସନ୍ଟାକୁ ପୁରା ଭଲ ଭାବରେ ବୁଝିପାରୁଥିବେ। ଦେଖନ୍ତୁ, ମୁଁ କେମିତି ଜଲ୍ଦି ଜଲ୍ଦି ଟାଇ, ବେଲ୍ଟ, ତାର ମୋଜା, ସବୁ ଜିନିଷ ରେଡ଼ି କରୁଛି। ଯାହାର ବି ଘରେ ଛୋଟ ଛୁଆ ଅଛନ୍ତି ନା, ସେମାନେ ଏକୁରେଟ୍ ବୁଝିପାରୁଥିବେ ମୋ ଦୁଃଖ। ଆଉ ୟାକୁ ଦେଖ, ଇଏ ପୁରା ଡାନ୍ସରେ ମଜଦୁର ଅଛି। ସ୍କେଲିଟନ୍ ଡାନ୍ସ ଦେଖାଉଛି ମୋତେ। ଦେଖିବେ, ସବୁବେଳେ ଯେତେବେଳେ ମାଆ ମାନେ ବିଜି ଥିବେ ନା, ସେତେବେଳେ ହିଁ ଛୁଆମାନେ ବଦମାସି କରନ୍ତି। ଆଉ କରିବା ବି କଥା। କ'ଣ ପାଇଁ? ଛୋଟ ଛୁଆମାନଙ୍କର ବଦମାସିଟା ହିଁ ସବୁଠୁ ମେମୋରେବଲ୍ ଜିନିଷ। ଯେତେ ଛୋଟ ଛୁଆମାନେ ବଦମାସି କରିବେ, ସେଇଟା ବେଶୀ ମେମୋରିରେ ରହେ। ଉପରେ ଉପରେ ସିନା ମାଆ ମାନେ ପାଟି କରିଦେବେ, କିନ୍ତୁ ଭିତରେ ତାଙ୍କୁ ଏଇ ଜିନିଷ ଗୁଡ଼ା ହିଁ ବହୁତ ଖୁସି ମିଳୁଥାଏ। ତ ଛୁଆମାନେ ତ ବଦମାସି କରିବେ। ଆଉ ସିଏ ଏବେ ରେଡ଼ି ହେଇଗଲା। ତାକୁ ଜଲ୍ଦି ଜଲ୍ଦି କ୍ରିମ୍ ପାଉଡ଼ର ଲଗେଇଦେବି ଆଉ ତାକୁ ପଠେଇବି ସ୍କୁଲ। ସେଇଠି ମୋତେ ପଚାରୁଥିଲା, "मम्मा, टिफिन में क्या दिए हैं?" ତ ଟିଫିନରେ ମୁଁ କ'ଣ ଦେଇଛି, ସେଇଠି ମୁଁ ତାକୁ କହୁଥିଲି। ତ ଏବେ ମୁଁ ପୁଣି ଥରେ ଯାଉଛି କିଚେନ୍କୁ। ସେ ସ୍କୁଲ ପଳେଇଲା। ସେ ସ୍କୁଲ ଗଲା ପରେ ମୁଁ ଆଉ ଥରେ ଆସିଗଲି କିଚେନ୍କୁ। ଆଉ ମୁଁ ଏଇ ଭିତରେ ଟିକେ ଭଜା କାଟିକି ରଖିଥିଲି। ତ ଭଜା ପାଇଁ ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ ଚୁଡ଼ିରେ ଗ୍ୟାସ୍ରେ କଢ଼େଇ ବସି ମୁଁ ଆଜି ବନେଇବି ଗାଜର, ବିମ୍, ଆଳୁ ମୋର ମିକ୍ସ ଗୋଟେ ଭଜା। ସବଜିକୁ କାଟିକି ରଖିଦେଇଥିଲି ଆଉ ଏବେ ପାଣିରୁ ବାହାର କରିକି ସାଇଡ଼୍ରେ ରଖିଦେଉଛି। ଜଲ୍ଦି ଜଲ୍ଦି ଭଜାଟା ବସେଇଦେବି ଆଉ ତା ତ ମୁଁ ଯିବି ଏବେ କାଠ ଆଣିବା ପାଇଁ। ତ ଏଇଠି ଅଛି ଆମର ଯେତେ ସବୁ କାଠ। ତ ଏଇଠୁ ଚାରି ଛଅଟା କାଠ ନେଇକି ଯାଉଛି ମୁଁ ଏବେ ଚୁଲି ଜଳେଇବି। ତ ଆପଣମାନେ ଜଲ୍ଦି ଜଲ୍ଦି, ଯେଉଁମାନେ ଚୁଲିରେ ରୋଷେଇ କରୁଛ, ସେମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ପରିଶ୍ରମ ଲାଗେ। ଲାଗୁଛି ଜଲ୍ଦି ଜଲ୍ଦି ଭିଡ଼ିଓଟା ପଳାଉଛି ବୋଲି, ଗୋଟେ ସେକେଣ୍ଡ, 2 ସେକେଣ୍ଡ ଆପଣଙ୍କୁ ଲାଗୁଥିବ, କିନ୍ତୁ ଏଇ ପୁରା ଭିଡ଼ିଓଟା ବନେଇବା ପାଇଁ ମୋତେ 2, 3ରୁ 4 ଘଣ୍ଟା ସମୟ। ତ ନିଆଁ ଜଳେଇ ସାରିବା ପରେ ମୁଁ ଏପଟେ ଆସିକି ଦେଖିଲା ବେଳକୁ ମୋ ଲଙ୍କା ପୋଡ଼ିଗଲାଣି। ଆଉ ଜଲ୍ଦି ଜଲ୍ଦି ମୁଁ ଏବେ ଭଜାଟା ଢାଳିଦେଲି ସେଠି। ଭଜାଟା ଢାଳିଦେବା ପରେ ଟିକେ ଟିକେ ଘାଣ୍ଟି ଦେବା ପରେ ତାକୁ ଘୋଡ଼େଇକି ଛାଡ଼ିଦେଲି। ତ ୟା ପରେ ବି ମୋର କାମ ଆହୁରି ଆହୁରି ଅଛି ବାକି। ତ ଏଠି ମୁଁ ଯାଉଛି ଆଳୁ ଦେବି କୁକର୍ରେ ସିଝେଇବା ପାଇଁ, ଯେଉଁଟାକି ହେବ ତରକାରୀ। ତ ଜଲ୍ଦି ଜଲ୍ଦି ମୁଁ ଆଳୁକୁ କୁକର୍ରେ ଦେଇଦେଲି ଆଉ କଭର୍ ଲଗେଇକି ଗ୍ୟାସ୍। ତ ଏଠି ମୁଁ ବସେଇ ଦେଇଛି କଢ଼େଇରେ ଭଜା ଆଉ ଏପଟ ସାଇଡ଼୍ କୁକର୍ରେ ଆଳୁ ଆଉ ବାହାରେ ଜଳୁଛି ମୋ ନିଆଁ। ତ ଦେଖନ୍ତୁ, ସବୁଆଡ଼େ ସବୁ କାମ ସେଟ୍ କରିଦେଇକି ଏବେ ମୁଁ ପୁଣି ଯିବି ଆଉ କିଛି କାମ କରିବା ପାଇଁ। ତ ଆଜିର ବ୍ଲଗ୍ଟି ହେଉଛି ଏଇଠି ଶେଷ। ତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାଏ।